ନମସ୍କାର, ଆସନ୍ତୁ ଆଜି ଶିଖିବା କେତେକ ଶବ୍ଦର ପ୍ରତିଶବ୍ଦ ବିଷୟରେ। ପ୍ରଥମେ ଦେଖିବା ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ଶୀତାଂଶୁ, ହିମାଂଶୁ, ବିଦୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ତାପରେ ଦେଖିବା ଚାକର। ଚାକରର ପ୍ରତିଶବ୍ଦ ହେଉଛି ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ତାପରେ ଦେଖିବା ଜଳ। ଜଳର ପ୍ରତିଶବ୍ଦ ହେଉଛି ସଲିଳ, ଜୀବନ, ତୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ତାପରେ ଦେଖିବା ଝରଣା। ଝରଣାର ପ୍ରତିଶବ୍ଦ ହେଉଛି ଝର, ନିର୍ଝର, ନିର୍ଝରଣୀ, ପ୍ରସ୍ରବଣ। ତାପରେ ଦେଖିବା ତରଙ୍ଗ। ତରଙ୍ଗର ପ୍ରତିଶବ୍ଦ ହେଉଛି ଉର୍ମି, କଲ୍ଲୋଳ, ଲହରୀ, ଢେଉ। ତାପରେ ଦେଖିବା ଦିଗ। ଦିଗର ପ୍ରତିଶବ୍ଦ ହେଉଛି ଦିଶ, କକୁଭ, ଆଶା।